वर्षा होना गाधी जाइनि कि पानी हो ना ये जो गोड़ा टा देखा से गोड़ा आस गाधी जाइनि गाड़ी उपर थी एगुरा सब पा हो कौन सब भल तो मोर भाई भल ना शुभ सका छटा भल ना किए कि सरी जा कम तो कल देखी थी ब्लॉग रे कल रात पलिठ घर को पलि आसन भिडियो देखेलानी कहीं टे सुविधा ना हटिकार खाई कि पुणी बोधे जीमु के जीव ठीक ना जो नना बाहर कल करते पलू ए खाई दात पतर घसा सर आते चुट्टी ना कुंडे हेनी आ पूरा लस हसुच्च घर लोक देखिए मतलब हसुच्च हाँ टोपी ने ना पुणी अनुचित दिया ना पुणी छुई दे टोपी धोबी ना गाधवा उपाध हम ना हो भाई देखिया कौन हो ठीक ना चुट्टी फुट तो कटा सर झाड़ भारी मन दुख हो तुम जापार मन दुख हो ना खाईद युणा खाया आसानी बिस्कुट फिस्कुट कौन दीटा खाई जीवा पड़े मामू भाई ये बिस्कुट सरी नहीं देख अच्छी आहरी पैंतीस दिन है मसे पंदर दिन मसे पांच दिन सरी ए कल भाई गोटे गोटे वक्त भी नुहे कह क्षीर क्षीर तो मुझे खाए ना गोटे वक्त नुह चूड़ा एमती कौन गोल चूड़ा मुड़ी एम दिखे मिठा गोटे आ कदमी गोटे दिखाई कल खाई आज गोटे वक्त जमा खाई आ थम्सअप गोटे ना ये स्प्राइट गोटे पियाई जो भिडियो मध्यम देखी थोड़ा कल रात खाई पुणी आस पुणी अणुचुदियाल ये खाने पुणी अणुचुदिया पुणी हाड़े गाँव अणुचुदिया आ चुट्टी तो ना अणुचुदिया रहा सैंतीस दिन लस ऑलरेडी भाई आम आस नई में पहुंचे नना हाटी दूर से गाधो नई में देख पार्थ क्या सी गाधे गले मार्जन कल करते तो आम ए नई में गाधे पलू नईटा बढ़ी गाय देख पार नईटा बढ़ी आग अपेक्षा नई गढ़ जेसी भी चलता जेसी भी चलुन तो ये आम गाधे पलू मार्जन अलरेडी कल कर सारे क्या शीघ्र आस कल कर सारे केत जा पहुँचे पुणी आज नई में सका गाधुआ पड़गला गाधे के शीघ्र जीवा आपण मैंने गाधेबे कि गाधे बोली गाधेबे आउ टे गाधे कि शीघ्र पलैया ये भाई बढ़ला मानने गोली जो देखिए बोलते के गोली अल बाली अच्छे तो फुल बढ़ो ना एकर पा आ देखिपत पूरा पा बढ़ी अलरेडी अच्छे आढ़ुच बोधे ए गाधुआ सरगला जीवा हाँ हेटी जेसी भी जेसी भी पड़ आसपुर टे भाई पंचायत ये आज मामू घर कि कौन कहते मार्जना है किस समय पर घर को पलिम बोली भाई तु आसला पीयूष को सहित आगे न देखा मतलब रेहन नहीं जाता आसी उसको आर हसटा लक्षे सैंतीस टाँग भाई कल जो गाड़ी पंक्चर है ना पंक्चर मारिकी गोटे गाड़ी जार बेणी नुआ पल्सर नहीं निज हिरो ना कि भाई ये देख पाते गाड़ी थुआ मो ओ यही थुआ स्प्लेंडर टा कल रात पंक्चर मरा है मुझ फर्स्ट टाइम पाई खोल थी खोलिकी तक पुणी लगे दे सत ना सत आम कह दुकान खोला हम मेकानिक ए बाटर तो कौन कौन कह कह आ ना है पीयूष मु मैंने रियल आ ना पीयूष मुझे जान नी ना एठ गोटे कौन डाकुंत बाबानी डाकुंत कि ना रियल ना पीयूष तार इनस्टाग्राम आई डी मुझे डिस्क्रिप्शन लिंक देदेज जदि भी नदे थी तेरे मतलब कमेंट कर दिए मन पकईदे फोन डिस्क्रिप्शन लिंक देदेवि ऐसा ना हाँ जहाँ को आई लव कह इच्छा अच्छे से इनस्टाग्राम जा आई लव कह तो दुर्गा मंदिर दुर्गा मंदिर जाइना ता भितर मु भी भाई छोट चाला भितर बहुत थर जा अमृत लोक देखु भिडियो तेज जानते हैं भाई आ भर अलग पार मजा हुए है ना छोट चाला
ମାନେ ମନ୍ଦିର ଗୋଟେ ଏଇ ଯେଉଁ ଧଳା ଦେଖାହଉନି ସେ ଭିତରେ ମନ୍ଦିର ଭିତରେ ଗୋଟେ, କିନ୍ତୁ ତା ଚାରିକର ଏମିତି ଗୋଟେ ଅଛି ବୁଲିଲା ଭଳିଆ, ତା ଭିତରେ ଖାଲି ବୁଲିମୁ, ତା ଭିତରେ ଗୋଟେ ମାନେ ବଜା ବଜା ପାଇଁ ଥିବ ଗୋଟେ ଦେଖିଥିବୁ, ବଡ଼ଟେ ଗୋଲିଆଟେ ବଡ଼ଟେ ଥାଏ, ବହୁତ ମଜା ହୁଏ ଏଠି, କିନ୍ତୁ ଏବେ ଆଉ ନାହିଁ, ଏବେ ଆଉ ଆସୁଥିନୁ ମିଟୁ, ହଁ ଉପରେ ବସିଥିବି ଆଉ ସେକରେ ଦେଖା ହେବି, ବସିଲେ ସାଙ୍ଗେ ସାଙ୍ଗେ ମିଟୁ ନୁହେଁ, ଏଇଟା ଠାକୁର ପରାଲେ ଅଲରେଡ଼ି ଭାଇ ଆଙ୍କର ଚିଆରି ଫିଆରି ପଳେଇ ଆଇଲାଣି, ଟେଣ୍ଟ ବର୍ତ୍ତମାନ ତା ଭିତରୁ ରାସ୍ତା ଅଛି ମରା ହେବ, ଟେଣ୍ଟ ହାଡ଼ କୁଆଡ଼େ ମରା ହେଉଛି, ତା ଭିତରୁ କୁଆଡ଼େ ଗୋଟେ ମରା ହେଉଛି, ଚିଆରି ଫିଆରି ଅଲରେଡ଼ି ଆସିସାରିଲାଣି ଆଉ, ଆମ ପିଉସ୍ ତା ହାଡ଼ ଏଇଟାରେ ଅଛି, ପିଉସ୍ ନଥିଲେ କିଛି ହେବନି ଆଉ, ଜାଣ ମାର୍ଜନ ଭାଇ ହେଇଗଲା ଏଥରକ, ଏବେ ଆମେ ହେଉଛି ଅଣସୁଧିଆରୁ ମୁକ୍ତି ପାଇଛୁ ହେଲା, ଏବେ ଆମେ ବୁଲି ପାରିବୁ ପୁରା, ଆପଣଙ୍କୁ ବି ହକ୍ କରିପାରିବୁ, ତେଲ ପକା ପୁରା ରେଡ଼ି ହେଇଗଲା, ଯିବା ତ ହବ ନା, ହେଇଗଲା ହଉନି ଦେଖିବା, ମାମୁଁରେ ଥିନୁ ଏବେ ପିଉସର ଆଉ ମୋର ଆଉ ମୋ ମଉସା ଅଛନ୍ତି ଏଠି, ତାକୁ ଛାଡ଼ିବାକୁ ମଉସାଙ୍କୁ ଛାଡ଼ିବାକୁ ତାଙ୍କ ଘରକୁ ତେଲ ପକାଇ ଜଷ୍ଟ ଯିମୁ, ଏବେ ସେ ମଉସା ଅଛନ୍ତି ପୋଲ ଛାଡ଼ିଦେଇ ଆସିଥିନି, କାହିଁକିନା ଭିଡ଼ିଓ ବାହାର କରି ମାନେ ମାମୁଁରୁ ଆଜି ଭିଡ଼ିଓ କରିଲାଣି, ନା ଟିକେ ଅସୁବିଧା ଥିଲା, ବର୍ଷା ବି ଟିକେ ଟିକେ ହେଉଛି, ମାମୁଁରୁ ଛାଡ଼ିଦେଇକି ଆସି ତାପରେ କହିବିନି, ତାପରେ ପିଉସ ଯାହା କହିବ ସିଏ କିଛି କହିବନି, ହଉ ଯିବା ଆଗେ ମଉସାଙ୍କୁ ଛାଡ଼ିଦେଇ ଆସିବା, ବର୍ଷା ବି ଟିକେ ଟିକେ ହେଉଛି, ଆସିଲା ବୋଧେ ତିନି ଲସ୍ ହେବ, ତ ସେଇ ମଉସାଙ୍କୁ ଛାଡ଼ିଲା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ହଁ ସେଇ ତ ମଜା ଗାଇସ୍, ଏବେ ଆମେ ପଳେଇ ଆସିଛୁ ମାନେ ମଉସାଙ୍କୁ ଛାଡ଼ିକି ନାନୀ ଘରକୁ ପଳେଇନୁ, ନାନୀ ଘରୁ ଆସିଛୁ, ସେ ଭାଣିଜୀ ହିସାବ ହେବ ତାକୁ ଆସିଲା, ସେ ତା ସାର୍ଟିଫିକେଟ୍ ନେବା ପାଇଁ, ଏ ସ୍କୁଲ ନାଁ କ'ଣ ପିଲା ଶୁଣନ୍ତି ଟିକେ, ସ୍କୁଲଟା ନାଁ କ'ଣ ଆଜ୍ଞା, ଗୁରୁ ପ୍ରସାଦ, ହଉ ଧନ୍ୟବାଦ ଧନ୍ୟବାଦ, କ'ଣ ଗୁରୁ ପ୍ରସାଦ ଉଚ୍ଚ ବିଦ୍ୟାଳୟ ଭାଇ, ଦେଖିବା ତ ଏଇ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ପାଖରୁ କିଏ ବ୍ଲଗ୍ ଦେଖୁଛନ୍ତି ତ କମେଣ୍ଟରେ ହଁ ହଁ କୁହନ୍ତୁ, ଏଇଠି ଗୋଟେ ଫଟୋ ଉଠେଇ ଦେଇ ପଳାଏ ଇନଷ୍ଟାଗ୍ରାମରେ ଛାଡ଼ିବା ପାଇଁ, ସେଇଟା ହେଲା ତା ଗେଟ୍ ଏଇ ଆଙ୍ଗୁଳି ସିଧାରେ, ସେଠୁ ଆମେ ପଳେଇ ଆସୁ, କାହିଁକିନା ଏଠି ସବୁ ଝିଅ ପୁଅ ସବୁ ମିଶିକି ଅଛନ୍ତି ନା କ'ଣ, ଗୋଟେ କି ନାହିଁ ଉପରେ ଚୁଟି ଟୋପି ନାହିଁ କ'ଣ ବସି ଜାଣିଦେଉଛନ୍ତି ତଥାପି, ଏ କି ନାହିଁ ଯିବା, ଏଠୁ ବର୍ଷା ଟିକେ ହେଉଛି ତଥାପି ତା ମଝିରେ ଆମେ ପଳେଇ ଆସୁ, ମାନେ ଏଠୁ ନାନୀ ଘରୁ ଗଲା ପରେ ଏନ୍ଏଚ୍ରେ 129ରେ ଚଲେଇବ, ସିଏ 129 ବାବାରେ ଏ ଲୋ ଭାଇ, ଲେଖା ହେଇଛି ବିଜୁ ପଟ୍ଟନାୟକ, ତାପରେ କ'ଣ ପ୍ରତିମୂର୍ତ୍ତି, ଇଏ ହାର୍ଡ ହିଟର ଆମର ପଢ଼ାଳିରେ ରହିଲେ, ଇ ବାପାରେ ହିଡ଼ ହିଡ଼, ମୁଁ ଜାଣିପାରୁଛି ହିଡ଼, ଛିଡ଼ା ହଉ ଗୋଟେ ଦବଙ୍ଗ ଗାଡ଼ି ଗୋଟେ ଛିଡ଼ା ହେଇଛି, ଦେଖେଇମି ସେ ଦବଙ୍ଗ ଗାଡ଼ି କେଉଁଠି କେଉଁଠି ଦେଖେଇବା, ହଁ ଭାଇ କହିଲେ ତ ଭାଇ ମାନେ କହିଲେ ଦେଖେଇଦେବା, ଏଇ ଭାଇ ଦବଙ୍ଗ ବାଘ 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 ଭାଇ ବାଘ ବାଘ ଦେଖୁଛ, ଦେଖିଲ ଅନେଇଛି ଖାଲି ଆଣିଦେବ, ଏ ଗୋଟେ ଶିଆଳ ପଳେଇଲା, ଶିଆଳ ଗୋଟେ ପଳେଇଲା ଭାଇ, ଶିଆଳ ସେଠି ଭାଇ ଛିଡ଼ା ହେଇକା, ଲେଟ୍ ହେଲା ଟିକେ, ସୋର୍ଷ କରିଛି ଏବେ, ସେ ବି ଏପର୍ଯ୍ୟନ୍ତ ଆସିନି, ଟିକେ ଯିବା ଦେଖିବା, ଏଠି ପାଣି ଟିକେ ପିଇଦେବା ମନ୍ଦିର ଭିତରେ, କୋଟିଏ ଭିଡ଼ ଅଛି, ଚଲ ହଁ ତୁ ସମଝା, ହଁ ନାଇଁ ତୁ ସମଝା ନାଇଁ, ଚଲ ହଁ ଜୋତା ଓହ୍ଲେଇକି ରେ ଭାଇ, ବହୁତ ପୁଣ୍ୟ ଏ ଫାଷ୍ଟ ବାହାଘର, କିନ୍ତୁ ଜୋତା ନେଇ ଓହ୍ଲେଇ ପାରିଥାଏ, ଠାକୁରଙ୍କୁ ଟିକେ ଜୁହାର ହେଇ ପଡ଼େ, ନା ଆଗେ ଧୋଇ ଧୁଆ ବି ଜୁହାର ହେବ ନା କିସ, କି କି ଠାକୁର ଟିକେ ବୁଝେ, ହଁ ଶିବ ତ ଆଉ ଶିବ ଟିକେ, ଏଠି ଆଗେ ପାଣି ପିଇଦେବା, ବଢ଼ିଆ ଶାନ୍ତି ଏରିଆ, ପାଣି ବାହାରୁଛି ତ କାହିଁ ଟିକେ ଦେଖା ହେଉନି, ବାହାର ଜୋର ହର ବାହାର, ହଁ ଭାଇ ପାଣି ବାହାରିଛି, ଓହୋ ହାଡ଼ ହିଟର ହାଡ଼ ହିଟର ଭାଇ, ଅଲଗା ପାର ମନ୍ଦିର ଅଛି ଭାଇ, ଏବେ ପଳେଇ ଆସୁଛୁ ଆମେ ମାନେ ନାନୀ ଘରୁ ଏବେ ପଳେଇ ଆସିଛି, ଅଧାରେ ଆଜି ରହିନୁ, ଟିକେ କାମ ଥିଲା ସେଇଟା ଯେଉଁଟାକି ତମେ ଜାଣିପାରୁଛ କିନ୍ତୁ କହି ହେବନି, ଆଉ ବାକି ଗାଡ଼ି ଚଲେଇବାକୁ କହୁଛି, ମୁଁ କହିନି ଏନ୍ଏଚ୍ରେ ଚଲେଇବୁ ନା ଏଠି ଚଲେଇବୁ, କାରଣ ଏନ୍ଏଚ୍ରେ ରିସ୍କ ତା ଡିସିସନ୍ ହେଇଥିଲା, କିନ୍ତୁ ଏଇଠି ମୁଁ କହିନି ତ ଡିସିସନ୍ ବଢ଼ିଆ ହେଇ କି ନାହିଁ, ଦେଖିବା ନୂଆ ଚଳଳି ଏବେ ଚଲଉଛି RTR, ଦେଖିବା କ'ଣ କରିଛି, କାଲି ଚଲେଇଥିଲା ଟିକେ ନା ଦେଖିଦେବେ ଭିଡ଼ିଓରେ, ଚଲେଇବା ଆଉ ପିଲା କହୁଛନ୍ତି ମାନେ ଚଲେଇବା ନା, ଆଉ ହାର୍ଡ଼ ହିଟର ହାର୍ଡ଼ ହିଟର ଡ୍ରାଇଭର ହେଇ କି ନାହିଁ, ବାବାରେ ପୁରା ପୁରୀ ବୁଲେଇ ବୁଲେଇ ଭିଡ଼ିଓ କ'ଣ ପୁରା ହାର୍ଡ଼ ହିଟର ହେଇଯିବ, ଚାଲ ଷ୍ଟାର୍ଟ ମାର, ଚାଲ ଭାଇ ଦେଖତ ଭାଇ ଦେଖ ହଁ ଗାଡ଼ି ଚଲା, ଗୋଟେ ଥର ଗୋଟେ ଥର ଗଲା, ଆଉ କେତେ ଥର ଦେଖିବା ଦେଖିବା, ଯାଉ ଦିଥର ମୋଡ଼ ଟିକେ ମୋଡ଼ ମୋଡ଼
ମୋଡ଼ିବୁ ନା ଛାଡ଼ିଲା ବେଳେ ଆଉ ଚାଲ ଛାଡ଼ିଲା ବେଳେ ମୋଡ଼ିବୁ ଚାଲ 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 ୟେସ୍ ହୋ ଗଲା ଆରେ ତ ଭାଇ ପ୍ରଥମ ଥର ପାଇଁ ଆର୍ଟିଆର୍ ଇଏ ହେଉଛି ମାନେ ଛାଡ଼ିଦେଲା କ୍ଲଚ୍ ଯେତେ ଥର ଚଲେଇଲାଣି ମାନେ କ୍ଲଚ୍ ଫାଷ୍ଟ ଛାଡ଼ିପାରିନଥିଲା ହେଇଗଲା ପଞ୍ଜାବ ଡ୍ରାଇଭର କଥାରେ ଚଲେଇ ହବନି ନା ହଁ ଏଲବିସି ଯାଦବ କା ପେନ୍ ହେ ଆପକୁ ଏ ଭାଇରେ ଏଲବିସି ଯାଦବ ଆଉ କହିବି ନାହିଁ ମୁଁ କିଛି ହାର୍ଡ଼ ହିଟର ପୁରା ଏଲବିସ ଭାଇ ହେ ନା କ'ଣ ସେ ଗୀତଟା ଆରେ ଭାଇ ଇଏ ପୁରା ହାର୍ଡ଼ ହିଟର ମୁଁ କିଛି କହିବିନି ଗୀତ ପୁରା ମୋଟି ଜାନ ମୋଟା ପେସା ଓହୋ ମୁଁ ବି ବୁଝିପାରୁନି ଠିକ୍ରେ ହଉ ଠିକ୍ ଭାଇ ଚାଲ ଚାଲତେ ଘର ବର୍ଷା ହେଉଛି କି ପଡ଼ିଥାଏ ଭାଇ ବର୍ଷା ଦିନ ଦିଗରେ ଧୀରେ ଭାଇ ଧୀରେ ଚଲାଲେ ଗାଡ଼ି ଆଗେ ଟର୍ନ ଅଛି ଭାଇ ଏନ୍ଏଚ୍ରେ ବି ମାନୁନି ୟାର ଗାଡ଼ି କହୁଛି ନା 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 ମୁଁ ଚଲେଇମି ରାଜବାବୁ ଯଦି ଦେଖୁଥିବ ତାହେଲେ କହିବ ପାର୍ଟି କରିବ କମେଣ୍ଟରେ ପାର୍ଟି କରିବ ଏ ଭାଇ ପହିଲା ଇନୋଭା ନା କ'ଣ ଟୁ ଫୋର୍ ଦିଗରେ ଢମକେ ଢମକେ ଏବେ ଆସି ଘରେ ପହଞ୍ଚିନି ପିଉସ ପୁରା ହାର୍ଡ଼ ହିଟର ରୁହ ପଛର ଟିକେ ଲୋକ ଦେଖାଗଲେ ପୁଣି ଲୋକ ଦେଖାଗଲେ ବେତାଳିଆ ପୁଣି ଏଠି ବସା ବସି ହେବ ଭାଉଜ କହୁଛନ୍ତି ଯା ନେଇଆସିବୁ ବରା ଫରା ଖାଇବ ବନ୍ଧବରେ ପଳେଇବା ଖାଇବ ନା କ'ଣ ହଁ ବନ୍ଧବରେ ଖାଇନେ ମଜା ଅଲଗା ଜାଣିପାରୁନାହାନ୍ତି ସେଟା ନାହିଁ କି ଆଉ ପ୍ଲସ୍ ସବୁବେଳେ ଏ କଥା ମନେ ରଖୁଛି କିଛି ନାହିଁ ଆଉ ଟିକେ ରେଷ୍ଟ ମାରିଦେବା ମୋବାଇଲରେ ବି ଚାର୍ଜ ନାହିଁ ଚାର୍ଜ ବସେଇଦେବା ସେ ପିଉସିର ବି ଚାର୍ଜ ନାହିଁ ଆଉ ଭାଇ ଘରୁ ଟିକେ କେତେ ଘରେ ବସିବା ଏବେ ଟିକେ ପଳେଇନୁ ବନ୍ଧ ଆଡ଼େ ଏ ମାଙ୍କଡ଼ ଦେଖି ଡରତା ଇଆଡ଼େ ସିଷ୍ଟମ ବାତ କରିଥାଏ ସେ ମାଙ୍କଡ଼ ଦେଖି ଡରତା ଏତେ ଡର ଆଦମି ଦେଖତେ ଡରୁଛି ଆରେ ଏଠିକି ଖେଳିବା ଭାଇ ଏକର ଆସି ପଡ଼ିବାକୁ ବଦଳେଇ ଦେଲେଣି ସେକର ନଈ କରୁ ଆସି ସାଇଟି କ'ଣ ଖେଳିଲେଣି ନଈରେ ବଲ୍ ପଡ଼ିକି ପଳେଇବ ନଈ ଦୂରେଇକି ରହିଲେଣି ଏଠି ଖେଳିବାକୁ ପଳେଇ ଆସିଲେଣି ଲସ୍ ଆମେ ଯିବୁ ଏବେ ନଈ କତିକି ପୁରା ଦେଖିବା ଏଇ କରେ ଆସିଯିବ ଏଇ କରେ ଯିବା ଏଇ କଟା ଏ ବାବାରେ ହାଡ଼େ ଟିକେ ମାରି ନାହିଁ କ୍ୟାଚ୍ ହେଇଗଲା ତତେ ଡରିଗଲେ କ୍ୟାଚ୍ ହେଇଗଲା ମାର ବାବୁ ବଲ୍ ବାଜିବ ଯେମିତି ବାବୁଲ ହଜେଦ ମାରିବ ଏମିତି ଏ ଭିଡ଼ିଓ ହବ ରେ ବାବୁଲ ହଜେବ ଏ ସା ସତୁ ସତ ହଜେଇଦେଲ ସେ ହାର୍ଡ଼ ହିଟର ହଁ ଡବ୍ଲୁ ଟେକି ଦେବେ ଏଠି ଶହେ ଏକ ହେଇଗଲା କହୁନୁ ଶହେ ଏକ ହେଇଗଲା ଏ ନଈରେ ଭାଇ ପହଞ୍ଚିଯାଇଛୁ ହେଲା କି ଆସିଥିନି ମୁଁ ଗାଧେଇବ ଯେଉଁ ସକାଳେ ଦେଖିପାରୁଛ ଏଇ ଯେଉଁ ପାଣି ଏବେ ହେଇଯାଇଛି ସେଇଠୁ ମୁଁ ଗାଧେଇକି ଯାଇଥିନି ସେଇ କରୁ ମୁଁ ଗାଧେଇକି ଯାଇଥିନି କିନ୍ତୁ ଏଗୁଡ଼ା ପାଣି ହେଇନଥିଲା ଏଇ ଯେଉଁ ଗୋଡ଼ାଣ୍ଟା ଦେଖାହେଉଛି ସେଇ ଗୋଡ଼ାଣ୍ଟା ଆସିକି ସେଠି ଗାଧେଇକି ଯାଇଥିନି ଗାଡ଼ି ଉପରେ ଥାଇଥିଲା କିନ୍ତୁ ଏବେ ଏଗୁଡ଼ା ସବୁ ପାଣି ହେଇଯାଇଛି ଏବେ ଆଉ ଗୋଟେ ଗୋଡ଼ା ଦେଇକି ଆମେ ଆସିନୁ ଏଠି ଏବାଟ ଦେଇକି ଆଣିନୁ ମାନେ ଏଇଠୁ ଏତିକ ପୁଣି ମାନେ ଏତିକି ଗୋଟେ ବଢ଼ିଯାଇଛି ପାଣି ସେଠି ମାଛ ଧରୁଛନ୍ତି ଦୂରରେ ହା ସେଠି ଦେଖାହେଉନି ଦେଖାହେଉଛି ନା ତତେ ମୋତେ ଦେଖାହେଉନି ଯିବା ନଈ କତିରେ ଟିକେ ବୁଲିକି ପଳେଇ ଆସିବା ପୁଣି ଘରକୁ ପଳେଇବା ମଜା ରାଏ ସିଷ୍ଟମ ହ୍ୟାଙ୍ଗ କରିନେ ଭଲ ବନ୍ଧା ହେ ତେରକୁ ଏହା କାମ ଯାଏଗା ଏ ଭାଇ ଇଏ ଇଏ ହାଲକା ନୁହେଁ ଇଏ ସିଦ୍ଧୁ ମୂଷା ଗୀତ ଟିକେ ଟିକେ ମଝିରେ ଆଡ଼ କରିଦେଉଛି ଲସ୍ ମୋଟି ଚେନ୍ ମୋଟା ପଇସା କଣ ଭରା ଚେକିଂ ଗୋଟେ ଗାଡ଼ିରେ ଚାରି ଜଣ ବସିଥିଲୁ ବାଇକ୍ ହଁ ବସିଥିଲୁ ଯାଇଥିଲୁ ଗୋଟେ ଜାଗାକୁ ମଝିରେ ରାସ୍ତା ଥିଲା ଏଠି ଅଳ୍ପ ରାସ୍ତା ପୁଣି ସେଠି ଅଳ୍ପ ରାସ୍ତା ଦୁଇଆଡ଼େ ପାଣି ଅଛି ମାନେ ଏଠି ଟିକେ ଗଲୁ ଚପଲ ହାତରେ ଧରିକି ବାଉଁଶ ବନ୍ଧେଇ ଏମିତି ଧରି ଧରି ଭିତରେ ଭିତରେ ପାଣି ପୁରା ବହୁତ ଜୋରରେ ଯାଉଥିବ ସେଇଠି ଡର ମାଡ଼ିବନି ଏମିତି ମାନେ ମାଛ ଫାଛ ସବୁ ଯାଉଛି ହାର୍ଡ଼ ହିଟର ଦାନ
ମାଛ ନୁଡି ପଳେଇ ଗଳି ପଳେଇଲେ ମାଛ ନୁଡି ପଳେଇ ସେପଟେ ଜଣେ ଘର ଥିଲା ଛୋଟ କୁଡ଼ିଆଟେ ସେଇଟା ମୁଁ ଭଗେଇ ଦେଲି କ'ଣ ଭଗେଇ ଦେଲି ଆଉ ତାଙ୍କ ଘର ଥିଲା ସେଇଠି ଆମେ ଚପଲ ପିନ୍ଧି ପଳଉଥିଲୁ ଛୋଟ ଛୁଆ ଡରେଇ ଦେଲେ ଆଉ ଏ ଭାଇ ଦେଖିପାରୁଛ ତ ପାଣି କୁଳା ଦେଖାହଉଛି ଏ ଦେଖ ଭାଇ ବଢ଼ିଯାଇଛି ପାଣି କେତେ ଖାଲି ଆଉ ଏତେ ପାଣି ଏଇଟା କେତେ ଚାଲୁ ସାଉଣ୍ଡ ଶୁଭୁ ଦେବ ପାଣି ଭାଇ ଆପଣମାନଙ୍କୁ ଏଇଟା ସବୁ ବଢ଼ିଯାଇଛି ଦେଖିବି ଟିକେ ଜୁମ୍ କରିଦେବା ନା ଏଇ ସାଉଣ୍ଡଟା ଆସିଛି ହେଲା ମାମୁଙ୍କୁ ଭଗବାନ ଡାକିନେଲେ କି ଆଇ ବହୁତ ତଳେ ତୁ ବସବାସ କରିଗଲୁ ଉପରେ ଟିକେ ବସ ଆଇ ଜାଗା କମା ଉପରେ ହଁ ଭଗବାନ କେ ପ୍ୟାରେ ଭାଇ ଦେଖିପାରୁଛ ସିଷ୍ଟମ୍ ଏଠି ମାଛ ଧରିବା ସିଷ୍ଟମ୍ ଖାଲି ଏଠି ନୁହେଁ ହା ହେଟି ବି ହେଉଛି ଏ ହେଇ ସିଧାରେ ଲୋକ ଯୋଉଠି ବସୁଛନ୍ତି ହେଟି ବି ହେଉଛି ଏଠି ତ ସରିଲାଣି ହା ଖାଲି ଖାଲି କୋଟି କୋଟି ଟଙ୍କା ଆଇକିନା ହବ ଏଠି ମାଛ ଧରିକି ଲୋକମାନେ ଆହୁରି ଆସିନାହାନ୍ତି ନଈ ଯଦି ଆଉ ଟିକେ ବଢିବ ତାହେଲେ ଆହୁରି ଲୋକ କାନ୍ଦି ହେଇଯିବେ ହଁ ଓ ହେଟି ଯାଇ ହେଟି ଆହୁରି ଓ ଭାଇ ତ ହେଟି ଦେଖିବା ଜୁମ୍ କରିବା ଦେଖା ହବ ନା ଏଇତ ଟିକେ ଟିକେ ଦେଖାଯାଉଛି ପିମ୍ପୁଡ଼ି ଭଳିଆ ଆହୁରି ଜୁମ୍ କରିବା ଆହୁରି ଜୁମ୍ କରିବା ଏ 10x ହେଇଗଲା ଆଉ ହବନି ବହୁତ ହେଇଗଲା ଫାଟି ଯାଉଛି ହଁ ସେଥିପାଇଁ ବେଷ୍ଟ କ୍ୱାଲିଟି ଆସିବ ନଈରୁ ଫେରିଲା ବେଳେ ବର୍ଷା ଦେଖିବ ଖାଲି ବର୍ଷା ତ ହେଉଛି ଟିକେ ଟିକେ ଆମେ ଦେଖିପାରୁଛୁ କେତେ କଷ୍ଟରେ ଯାଉଛୁ ଖାଲି ଦେଖ କେବଳ ହାଣ୍ଡି କଳା କରିକି ଆସି ମାନେ କଳା ହାଣ୍ଡି କରିକି ଦେଖିପାରୁଛନ୍ତି ତ ଏଇ ଦେଖ ଏଇ ସାଇଡ଼ରେ ଦେଖ କେବଳ ଦେଖାହେଉଛି ଏଗୁଡ଼ା ତ କହିହେବନି ବର୍ଷା ହେଉଛି ପୁରା ହାର୍ଡ଼ ହିଟର ଆର ଏଇ ବର୍ଷାରେ ଇଆଡ଼େ ଏଇ ଲୋକଙ୍କର କ'ଣ ହେଉଛି ଆର ଝିପ୍ ଝିପ୍ ବର୍ଷା ପାଣି ତାର ଗୀତ ବାହାରିଛି ମୁଁ ଲସ୍ କର୍ତ୍ତା ହେ ସବୁ ହର୍ ଟାଇମ୍ ଘରକୁ ପଳେଇବା ଟିକେ ଶାନ୍ତିରେ ବସିବ ନା କିସ ହଁ ହାଇ ଗାଇସ୍ ଭାଇ ବର୍ଷା ଦେଖିପାରୁଛ ଦେଖି ଭଳିଆ ଆମେ ଏବେ କେଉଁଠୁ ବସୁଛନ୍ତି ଆପଣମାନେ ଜାଣିପାରୁଥିବେ ତ ଯିଏ ଡେଲି ବ୍ଲଗର ସେ ଜାଣିଛନ୍ତି ସଞ୍ଜୟ ବାବୁଙ୍କ ଦୋକାନରେ ନା ନା ସଞ୍ଜୟ ବାବୁଙ୍କ ହାଟ ଦୋକାନ କଣ ସବୁ ଭଲ ତ ଭାଇ ସବୁ ଭଲ ତ ଇଆଡ଼େ ପାଣି ପଡ଼ୁଥା ହେ ଏଇଠୁ ଭାଇ ପାଣି କହିଲେ ବା ପାଣି ସିନା ମୁଁ ଜାଣିନି କେମିତି ପ୍ୟାଣ୍ଟ ଫାଟିନେ କଣ ହବ କପାଳ ଫାଟିନେ ଅଲଗା କଥା ପ୍ୟାଣ୍ଟ ଫ୍ୟାଣ୍ଟ ତ ଫାଟିବ ସେଇଭଳିଆ ନା କିସ ହେଇ କି ନାଇଁ ହଁ ପୁରା ହିରୋ ଭଳିଆ ଦେଖାହଉଛି ପୁରୀ ପଳେଇଲା ଆଉ ସମ୍ପର୍କ କଟିଗଲା ତାନେ ଭୋଗ ମିଳିବ ତ ଫାଇନାଲ ଭାଇ ଭୋଗ ଆଉ ଦୁଇ ତିନି ଦିନ ପରେ ମିଳିଯିବ ନା କିସ ଦେଶୀ ଯୋଗାଡ଼ ପାଣି ପଡ଼ୁଛି ବୋଲି ସିଷ୍ଟମ୍ ଦେଖ ହାର୍ଡ଼ ହିଟର ମିସ୍ତ୍ରୀ ଏହାକୁ କହିବ ନା ଆଉ ମିସ୍ତ୍ରୀ ଏହାକୁ କହିବ ହଁ ଗ୍ରୀସ୍ ଆସି ଜାଣିପାରୁନାହାନ୍ତି ନାଲି ହବ ବର୍ଷା ହଉଛି ନା ବର୍ଷା ହଉନି ତାହେଲେ ନାଲି ଆମ୍ବ ନାଲି ଆମ୍ବ କୁଆଡେ ଗଲେ ଦେଖା ଦେଖାହଉନି ସେ କାହିଁ କିଛି ସମୟ ପରେ ଖାଇବାକୁ ପଳେଇଲା ଖାଇକି ଏବେ ଶୋଇପଡ଼ି ଆଖିଟା ଅଲରେଡ଼ି ମୋର ମିଞ୍ଜି ମିଞ୍ଜି ହେଲାଣି ଖାଇବା ଅଲରେଡ଼ି ରେଡ଼ି ଏଇଟା କ'ଣ ଏଇଟା ମୁଁ ଜାଣିପାରୁନି ଏଇଟା ହେଲା ପରଟା ହେଲା ସିମେଇ ଆଜି ରାତିରେ ଖାଇବା ଟିକେ ଭଲ ହେଇଯାଇଛି ଛାଡ଼ କିଛି ସେଥିରେ କିଛି ଟେନସନ୍ ନାହିଁ ଶୋଇବାର ହେଲା ଟେନସନ୍ ନିଦ ପ୍ରବଳ ହେଲାଣି ମୁଣ୍ଡରେ ହାତ ମାରିଥାଏ ଖାଲେ ଭାଇ ଶୀଘ୍ର ଖାଇକି ଯେମିତି ଶୋଇପଡ଼େ ମୁଁ ଆଖି ଭାଇ ଦେଖିପାରୁ ଭାଇ ମାନେ ପଡ଼ିଗଲା ଭଳିଆ ହେଉଛି ହଉ ଆଜିର ବ୍ଲଗ୍ ଭାଇ ଏତିକ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଦୟାକରି କରନ୍ତୁ।